କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ କାକେନ୍ଦ୍ରୀ ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଘର ରହିଛି। ଲୋକସଂଖ୍ୟା ପ୍ରାୟ 300 ହେବ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଲାଗି ରହୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ବୋରିଂ ଖୋଳି ସୋଲାର ପମ୍ପର ବ୍ୟବସ୍ଥା କରି ପାଣି ଟାଙ୍କି ନିର୍ମାଣ କରିଥିଲା। ନିମ୍ନମାନର କାମ ଯୋଗୁଁ ନିର୍ମାଣର 6 ମାସ ନ ପୂରୁଣୁ ଟାଙ୍କି ଫାଟିଗଲା, ଫଳରେ ଷ୍ଟାଣ୍ଡ ପୋଷ୍ଟକୁ ଆଉ ପାଣି ଆସିଲା ନାହିଁ। ଲୋକେ ଯେଉଁ ସମସ୍ୟାକୁ ସେହି ସମସ୍ୟା ଭୋଗୁଛନ୍ତି। ଗୋଟେ ବୋରିଂଟେ ନୂଆ ବୋରିଂଟେ ଦେଇଥିଲା, ସେଇଟା ଖରାପ ହୋଇଗଲା, ସେ ଟାଙ୍କି ସବୁ ଫାଟିକରି ଖରାପ ହେଲା। 300-400 ବସ୍ତି ଗୋଟେ କୂଅରେ ପାଣି ଖାଉଛୁ, କେତେବେଳେ ମିଳୁଛି କେତେବେଳେ ନାହିଁ, ସେ ପାଣି ଏକା ଗାଧଉଛୁ, ସେ ପାଣି ଏକା ଖାଉଛୁ। ସରକାର ଯଦି ବୋରିଂ ଭାଙ୍ଗି ଯାଇଛି ଆସିକରି ସଜେଇଲେ କରି ପାଣି ଟିକେ ଆମେ ପାଇପାରୁଛୁ। ଆମ ଗାଁରେ ପାଣି ବହୁତ ଅସୁବିଧା ହେଉଛି, ବହୁତ ଦୂରରୁ ଖାଉଛୁ। ଆମ ଗାଁରେ ବୋରିଂ ଗୋଟେ ଆସିଥିବାରୁ ଭାଙ୍ଗିଗଲା, ଭାଙ୍ଗିଯିବାରୁ ବର୍ଷେ ହେଲାଣି ଆମେ ବହୁତ ଅସୁବିଧା ହେଉଛୁ ପାଣି ଖାଇବାର। ଆଉ ଲେଖିକି ଦେଇଛୁ କେତେ ଥର ହେଲେ ବି ପାଣି ଆସୁନି, ବୋରିଂ ବି ଆସୁନି, କି ତିଆରି ବି କରିଦେଉନାହାନ୍ତି। ଏନେଇ ଗ୍ରାମବାସୀ ସରପଞ୍ଚ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। 5,000 ଲିଟର କ୍ଷମତା ବିଶିଷ୍ଟ ଏହି ପାଣି ଟାଙ୍କିର ଟାଙ୍କି ଫାଟି ରହିଥିବା ବେଳେ ବର୍ଷେ ହେବ ମରାମତି ହେଉନଥିବାରୁ ମୋଟର ମଧ୍ୟ ଖରାପ ହେବାକୁ ବସିଲାଣି। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ମରାମତି କରି ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ସହ ପାଣି ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନା ସରପଞ୍ଚ, ନା BLW, ନା ସେ ଚେୟାରମ୍ୟାନ୍, କେହି କିଛି କରୁନାହାନ୍ତି। ଯେତେ ଆପ୍ଲିକେସନ୍ ଦେଲେ ବି କିଛି ହେଉନି। ଆମେ ପିଇବା ପାଣି ଅସୁବିଧା ହେଉଛି ପୁରା, କୂଅଟା ବହୁତ ଦୂର ହେଉଛି, ପିଇବା ପାଣି ଆସିକି ଦେଖିକି ଖାଲି ଯାଉଛନ୍ତି, କିଛି କରୁନାହାନ୍ତି। ହଁ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, ଖାଲି ସେମିତି କହୁଛନ୍ତି। ପାଣିର ସୁବିଧା କିଛି ନାହିଁ ପରା, ଦେଖୁଛ ଉପରେ ହେ ପିଲା ଛୁଆ ନେଇଗଲା ସମୟରେ ପଡ଼ିଗଲା ଲେଖୁଛି, ଏଦି ବାବୁ ଜଣେ ଯାଇକିରି ପଡ଼ିଥିଲାନି କୂଅ ଭିତରେ। ହଁ ବୋରିଂ ସେଇଟା 2-3 ବର୍ଷ ହେଲାନି, ସେ ପୁରା ଖରାପ ହେଇକି ରହିଛି। ହେଇଗଲାନି, ସରକାର କାଳେ ଜାଣୁଛି, ଦେଉନାହିଁ, ତିଆରି କରିଦେଉନାହିଁ, କିଛି ନାହିଁ। ଆମେ କେତେ କଲବଲ ହୋଇଯାଉଛୁ ପାଣି ଲାଗି, ଆଉ ଖରା ମାସିଆ କେମିତି ବଞ୍ଚିବୁ ଆମେ? ଏବେ ସିନା ପାଣି ଅଛି, କୂଅଟେ ଅଛି ବୋଲିକରି ଆମେ ବଞ୍ଚୁଛୁ, ପାଣି ଆଣି ଆଣି ଖାଉଛୁ, ନହେଲେ ଆମେ ବେଶୀ କଲବଲ ହୋଇଯାଉଛୁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବ ଓ କେବେ ଏମାନଙ୍କ ସମସ୍ୟାର ସମାଧାନ ହେବ।